ଶ୍ରୀହୀନ ଶ୍ରୀମସ୍କା ଉଚ୍ଚ ବିଦ୍ୟାଳୟ, ବାହାର ଚକାଚକ, ଭିତରେ ଫମ୍ପା, ରଙ୍ଗବୋଳି ଖାଇଦେଲେ 5T ଟଙ୍କା, ବିପଦରେ ସ୍ମାର୍ଟ କ୍ଲାସ୍। ଗଛ ଖୁଣ୍ଟ ସାହାଯ୍ୟରେ ଅଟକି ରଖାଯାଇଛି ବିଜ୍ଞାନଗାର, ଏପଟେ ବିପଦରେ ସ୍ମାର୍ଟ କ୍ଲାସ୍। ଗୋଟିଏ ପଟେ ଶ୍ରେଣୀଗୃହ ଅଭାବ, ଅନ୍ୟପଟେ 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା କୋଠା ପରିତ୍ୟକ୍ତ। ଏ ହେଉଛି ଥୁଆମୂଳ ରାମପୁର ବ୍ଲକର ଶ୍ରୀମସ୍କା ଉଚ୍ଚ ବିଦ୍ୟାଳୟ। 1969 ମସିହାରେ ଆରମ୍ଭ ହୋଇଥିଲା ଏହି ବିଦ୍ୟାଳୟ। ସ୍କୁଲରେ ବର୍ତ୍ତମାନ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 336 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ମାତ୍ର ଶ୍ରେଣୀଗୃହ ଅଭାବରୁ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ଗୋଟିଏ କୋଠରୀ, ତୃତୀୟ ଓ ଚତୁର୍ଥ ଶ୍ରେଣୀକୁ ଗୋଟିଏ କୋଠରୀ ଏବଂ ପଞ୍ଚମ ଶ୍ରେଣୀକୁ ବାରଣ୍ଡାରେ ପାଠ ପଢ଼ା ଯାଉଛି। ଅନ୍ୟପଟେ ଶିକ୍ଷକ ଅଭାବ ବିଦ୍ୟାଳୟର ଅନ୍ୟ ଏକ ପ୍ରମୁଖ ସମସ୍ୟା। ଦେଖୁନ୍, ଶ୍ରୀମସ୍କା ସ୍କୁଲ ସାର୍ ଆମେ ଦେଖମା ବେଲେ ତ ବହୁତଟେ ପ୍ରୋବ୍ଲେମ୍ ଅଛେ। ଫାଷ୍ଟ 1ରୁ 8 ଆମର ପାଖାପାଖି 250 ପିଲା ଅଛନ୍, କିନ୍ତୁ ପ୍ରାଇମେରୀରେ ଯଦି ଦେଖା ମାତ୍ର 3 ଜଣ ଅଛନ୍, ଯେନ୍ଟାକି ଟିଚର୍ ସର୍ଟେଜ୍ ହେଉଛେ। ଆଉ ଗୋଟେ କଥା ହେଉଛି ଆମର ଏକ୍ସଟ୍ରା କ୍ଲାସରୁମ୍ ନାଇଁନ, ଯେନ୍ଟାକି ପିଲାମାନଙ୍କୁ ଆମେ କଞ୍ଜେଷ୍ଟେଡ଼୍ କରି ବସୁଛୁ, ଯେନ୍ଟାକି ଠିକ୍ ସେମାନେ ପଢ଼ି ନାଇଁ ହେବାର ବା ସେମାନେ ତାଙ୍କର ଏକ୍ସଟ୍ରା ଯେନ୍ କ୍ଲାସରୁମ୍ ହେବାର ସେମାନେ ଯେନ୍ ଲାଷ୍ଟରେ ଯେନ୍ ମାନେ ପିଲା କଞ୍ଜେଷ୍ଟେଡ଼୍ କରି ବୋଝନ୍, ପାଠଟା ଠିକ୍ସେ ବୁଝି ନାଇଁ ପାରବାର। ଆଉ ବାକି ରହିଲା ଆମର ଯେନ୍ 5T କାମ ବିଭିନ୍ନ ହେଇଥିଲା, ସେ 5T କାମ ବି ଏବେ ଶୋଚନୀୟ ଅବସ୍ଥାରେ ପଳାଇ ଆସିଲାନ, ଯେନ୍ଟାକି ସେଇଟା ୟୁଜ୍ ହେଇ ନାଇଁ ପାରବାର। ଆର୍ ଆମର ସ୍କୁଲ୍ର ଯେନ୍ ବାଉଣ୍ଡ୍ରି ଅଛେ, ବାଉଣ୍ଡ୍ରିଟା ବହୁତ ଛୋଟ ହେଉଛେ, ଯେନ୍ଟାକି ବାହାରୁ ବହୁତ ଲୋକ ଡେଇଁକରି ଯାଉଛନ୍, ଆର ନାନାଦି କାମ ବି କରୁଛନ୍, ଯେନ୍ଟାକି ଆମକୁ ସେ ବାଉଣ୍ଡ୍ରି ବି ବଡ଼ କରିଦେଲେ, ଯେହେତୁ ଏଇନେ ବହୁତ ଝିଅ ପିଲା ପଳାଉଛନ୍ ହଷ୍ଟେଲ ସ୍କୁଲ, ତାଙ୍କର ସେଫ୍ଟି ଲାଗି ଆମେ କିଛି ସେ ବାଉଣ୍ଡ୍ରିରେ ଉଚ୍ଚା କଲେ ବି ମଧ୍ୟ କିଛି କାମ ହେଇପାରିଥାଏ। 2021-22 ମସିହାରେ ପ୍ରଥମ ପର୍ଯ୍ୟାୟରେ 5T ଯୋଜନାରେ ଏହି ସ୍କୁଲକୁ ସାମିଲ କରି 45 ଲକ୍ଷ ଟଙ୍କାରେ ବିଦ୍ୟାଳୟ ମରାମତି କରାଗଲା, ସ୍ମାର୍ଟ କ୍ଲାସ୍, ବିଜ୍ଞାନଗାର ନିର୍ମାଣ କରାଗଲା। ହେଲେ ଦୁଃଖର ବିଷୟ, କେବଳ ରଙ୍ଗବୋଳି 5T ଟଙ୍କାକୁ ଲୁଟ୍ କରାଯାଇଛି। ଏବେ ସ୍କୁଲର ସ୍ମାର୍ଟ କ୍ଲାସ୍ଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ବିଜ୍ଞାନଗାରକୁ ଖୁଣ୍ଟ ସାହାଯ୍ୟରେ ରଖାଯାଇଛି। ଷଷ୍ଠ ପଢ଼ୁଛେ ଆଜ୍ଞା। ଷଷ୍ଠ ପଢ଼ୁଛି ତମର ଛୁଆ? ହଁ। ଆଚ୍ଛା, ସ୍କୁଲରେ କାଣ କାଣ ଅସୁବିଧା ଅଛି? ସ୍କୁଲରେ ଆଜ୍ଞା ଡାଇନିଂ ହଲ୍ ଅସୁବିଧା ଅଛେ, ବର୍ଷା ଦିନ ପିଲାମାନେ ଖାଇବା ଲାଗି ଅସୁବିଧା ହେଉଛେ, ବର୍ଷା ପର୍ଷି ପଶି ଯାଉଛେ, ରୋଷେଇ ଘର ଗୋଟେ ଅସୁବିଧା ଅଛେ ଆଜ୍ଞା। ହଁ, ଆର୍ କ୍ଲାସରୁମ୍ ପିଲାମାନେ କ୍ଲାସ ରୁମ୍ କମ୍ ହେଉଛେ, ପିଲାମାନେ 2-3 କ୍ଲାସ ଗୋଟେ ଜାଗାନ ବସିକରି କ୍ଲାସ୍ କରୁଛନ୍, କ୍ଲାସ୍ କରିବାଟା ଅସୁବିଧା ହେଇଯାଉଛେ। ପିଲାମାନଙ୍କ 5T କାମ ସବୁ ହେଇଥିଲା ଆଜ୍ଞା, ସବୁ ଭାଙ୍ଗି ନଉଛେ, ସବୁ ଗଲାନ, ସବୁ ନକଲି ହେଇଥିଲା, ସବୁ ଭାଙ୍ଗି ଭୁଙ୍ଗା ସବୁ ଗଲା। ଶ୍ରେଣୀଗୃହ ଅଭାବ ଯୋଗୁଁ ଗତ 2016-17 ମସିହାରେ 60 ଲକ୍ଷ ଟଙ୍କା ଅଟକଳ ବିନିମୟରେ ଏକ ସ୍କୁଲ ଗୃହ ନିର୍ମାଣ କରାଗଲା। ହେଲେ ପରିତାପର ବିଷୟ, ତାହା ସ୍କୁଲକୁ ହସ୍ତାନ୍ତର ହୋଇପାରିଲା ନାହିଁ। ସ୍କୁଲ ଏବେ ଭଗ୍ନ ଅବସ୍ଥାକୁ ଚାଲି ଆସିଥିବା ବେଳେ ସ୍କୁଲର କବାଟ ଝରକାକୁ ଲୋକେ ଚୋରି କରି ନେଲେଣି। ବର୍ତ୍ତମାନ ଏବେ ଏହି ଭଗ୍ନ ସ୍କୁଲ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ସ୍ଥଳୀ ପାଲଟିଛି। ନମସ୍କାର, ତ ସବୁ କିଛି ଅସୁବିଧା ଅଛି ଆଜ୍ଞା, ବୋଲେ ମାଷ୍ଟର ସେ କମ୍ ଅଛନ୍, ପିଲା 350 ଖଣ୍ଡେ ଅଛନ୍, ଖାଇବା ପିଇବାକେ ବି ପିଲାକେ ଜାଗା ନାଇଁନ, ବାହାରେ ଖାଉଛନ୍, ବର୍ଷା ବେଲେ ବି ବାହାରେ ଛତା ଉଡ଼ିକିନା, ଆରି ଖରାପ ଦିନ ବି ବାହାରେ ସବୁ, ତ ମାଷ୍ଟରମାନେ କି ଠିକାଦାରମାନେ ବି ତ ଠକ ଭଣ୍ଡ କରି ଖାଇଦେଇକରି ତ ଡୁପ୍ଲିକେଟ୍ କରି ସ୍କୁଲଟା ବାନ୍ଧି ଦେଇଛନ୍ ଆଜ୍ଞା, ସେଥିପାଇଁ ବସିଲି ବଦଲି ଯାଉଛେ, ତାପରେ ଖୁଟା ଖୁଟି ଟେକା ଦେବାକୁ ପଡ଼ିଛେ, ଆରି ସବୁ ପାଣି ବି ଝରୁଛେ, ଉପରେ ଜରି ଛାଇବାକୁ ପଡ଼ୁଛେ। ମୁଁ ତ ଭିଜିଟ୍ କରିନି ସେଇଠି, ସେଇଟା ଫାର୍ଷ୍ଟ ପେଜ୍ରେ ହେଇଥିଲା ବୋଧେ ସେଇଟା। ପୂର୍ବ ବିଜେଡି ସରକାର ଛାତ୍ରଛାତ୍ରୀ ଓ ସ୍କୁଲ କଲେଜକୁ ମୋହରା କରି କେବଳ ଠିକାଦାର ପୋଷିବା ପାଇଁ 5T ଯୋଜନା ଆରମ୍ଭ କରିଥିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।